ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ଯୋଗାଯୋଗ ଏବଂ ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆଙ୍କ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ମହିଳା ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁସୁମୁରା ଗ୍ରାମର ଝିଅ ଡାକ୍ତର ରୀନା ପ୍ରଧାନଙ୍କୁ ସୁନ୍ଦରଗଡ଼ ସର୍କିଟ୍ ହାଉସ୍ରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଡାକ୍ତର ରୀନା ପ୍ରଧାନ ତାଙ୍କ ବକ୍ତବ୍ୟରେ, ମୁଁ ଏହା ପୂର୍ବରୁ ଡାକ୍ତର ହୋଇ ଲୋକଙ୍କ ସେବା କରୁଥିଲି। ଏବେ ଭଗବାନ ମୋର ଏହି ସେବା କାର୍ଯ୍ୟରେ ଖୁସି ହୋଇ ମୋତେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳ କରାଇ ଲୋକଙ୍କ ଆହୁରି ତୃଣମୂଳ ସ୍ତରରୁ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଏହି ସୁଯୋଗକୁ ସୁଚାରୁ ରୂପେ ପାଳନ କରିବା ସହିତ ଲୋକଙ୍କ ସେବା କରି ଆମ ସୁନ୍ଦରଗଡ଼ ଜିଲ୍ଲା ଓ ଆମ ରାଜ୍ୟକୁ ଗୌରବାନ୍ୱିତ କରିବି ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭା ସମୟରେ ତାଙ୍କ ବାପା ଧରଣୀଧର ପ୍ରଧାନ, ମା କଲ୍ୟାଣୀ ପ୍ରଧାନ ଏବଂ ସାନ ଭାଇ ଆଶିଷ ରଞ୍ଜନ ପ୍ରଧାନଙ୍କ ସହିତ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ ସିଂ, ଜିଲ୍ଲା ବିଜେଡିର ସଭାପତି ବିନୟ ଟପୋ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ହରଜେନ୍ଦ୍ର ସିଂ, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ଜିଲ୍ଲା ବିଜେଡି ମହିଳା ସଭାପତି ରଞ୍ଜନା ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସେହବାଜ ହୁସେନ, ବାବୁଲି କର, ସୁକାନ୍ତ ପତି, ଶିବାଜୀ ନାୟକ, କୌଶିକ ପଟେଲ, ସୁରେନ୍ଦ୍ର ଭିତ୍ରିଆ, ଟିକେଶ୍ୱର ନାୟକ, ଅନିତା ଶର୍ମା, ଜଳି ସାମଲ, ତ୍ରିଲୋଚନ କାକ, ବରୁଣ ବାଗ, ପଙ୍କଜ ଶ୍ରେଷ୍ଠ, ନରଦୀପ ସିଂ, ସୁବ୍ରତ ନାୟକ, ବିସ୍ମୟ ପଟ୍ଟନାୟକଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।